ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଇଟାଲୀର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ? ଅର୍ଡ଼ର ଅଫ୍ ଦି ରାଇଜିଂ ସନ୍, ମେଡାଲ ଫର୍ ଭେଲୋର, ଭିକ୍ଟୋରିଆ କ୍ରସ୍, ଭିକ୍ଟୋରିଆ ମେଡାଲ। ଏହାର ସଠିକ୍ ଉତ୍ତର ହେଉଛି ମେଡାଲ ଫର୍ ଭେଲୋର। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀର ଜାତୀୟ ସଂକେତ କ'ଣ? ପଦ୍ମ, ଅଧାଚାନ୍ଦ, ଧଳାକଇଁ, ଗୋଲାପ। ଏହାର ସଠିକ୍ ଉତ୍ତର ହେଉଛି ଧଳାକଇଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ? ପରମବୀର ଚକ୍ର, ଭିକ୍ଟୋରିଆ କ୍ରସ୍, ମିଲିଟାରୀ କ୍ରସ୍, ମେଡାଲ ଫର୍ ଭେଲୋର। ଓ ଏହାର ସଠିକ୍ ଉତ୍ତର ହେଉଛି ପରମବୀର ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଚିହ୍ନ କ'ଣ? ଗହମ କେଣ୍ଡା, ପଦ୍ମ, ଇଗଲ, ଅଶୋକ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଜାପାନର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ? ମିଲିଟାରୀ କ୍ରସ୍, ଅର୍ଡ଼ର ଅଫ୍ ଦି ରାଇଜିଂ ସନ୍, ଭିକ୍ଟୋରିଆ ମେଡାଲ, ଭିକ୍ଟୋରିଆ କ୍ରସ୍। ଓ ଏହାର ସଠିକ୍ ଉତ୍ତର ହେଉଛି ଅର୍ଡ଼ର ଅଫ୍ ଦି ରାଇଜିଂ ସନ୍। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ ଚିହ୍ନ କ'ଣ? ଇଗଲ, ଗୋଲାପ ଫୁଲ, ଥିସଲୁ, ପଦ୍ମ। ଏହାର ସଠିକ୍ ଉତ୍ତର ହେଉଛି ଥିସଲୁ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ? ଭିକ୍ଟୋରିଆ କ୍ରସ୍, ମିଲିଟାରୀ କ୍ରସ୍, ମିଲିଟାରୀ ମେଡାଲ, ଭିକ୍ଟୋରିଆ ମେଡାଲ। ଓ ଏହାର ସଠିକ୍ ଉତ୍ତର ହେଉଛି ଭିକ୍ଟୋରିଆ କ୍ରସ୍। ପରବର୍ତ୍ତୀ ପ୍ରଶ୍ନ, ସ୍ପେନର ଜାତୀୟ ଚିହ୍ନ କ'ଣ? ଥିସଲୁ, ଅଧାଚାନ୍ଦ, କଙ୍ଗାରୁ, ଇଗଲ। ଓ ଏହାର ସଠିକ୍ ଉତ୍ତର ହେଉଛି ଇଗଲ। ପରବର୍ତ୍ତୀ ପ୍ରଶ୍ନ, ୟୁଏସ୍ଏର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ? ମିଲିଟାରୀ ମେଡାଲ, ପରମବୀର ଚକ୍ର, ଭିକ୍ଟୋରିଆ କ୍ରସ୍, ଭିକ୍ଟୋରିଆ ମେଡାଲ। ଏହାର ସଠିକ୍ ଉତ୍ତର ହେଉଛି ଭିକ୍ଟୋରିଆ ମେଡାଲ। ପରବର୍ତ୍ତୀ ପ୍ରଶ୍ନ, ଜର୍ମାନୀର ଜାତୀୟ ଚିହ୍ନ କ'ଣ? ପଦ୍ମ, କ୍ରିପ୍ଲତା, ଧଳାକଇଁ, ଗହମ କେଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଗହମ କେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ବେଲଜିୟମର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ? ମିଲିଟାରୀ କ୍ରସ୍, ମେଡାଲ ଫର୍ ଭେଲୋର, ପରମବୀର ଚକ୍ର, ଭିକ୍ଟୋରିଆ କ୍ରସ୍। ଓ ଏହାର ସଠିକ୍ ଉତ୍ତର ହେଉଛି ମିଲିଟାରୀ କ୍ରସ୍। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜାତୀୟ ଚିହ୍ନ କ'ଣ? ଅଶୋକ ସ୍ତମ୍ଭ, ଗୋଲାପ ଫୁଲ, ଗହମ କେଣ୍ଡା, ଅଧାଚାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଗୋଲାପ ଫୁଲ।